नमस्कार, ओडिया विद्यालय रे आपनकु स्वागत। भारत वर्तमान गोटे बहुत बड़ डिसीजन नेछि। रशिया एगेंस्ट एक्चुअली प्रथम थर पाई भारत भोट दी। या पूर्वर मुझे गोटे भिडियो बनैथिला एक्चुअली कहिथिले आपनकु सेथिरे भी। तो एक्चुअली समय आसी जाइछि भारत को वर्तमान स्ट्रेटेजिकली भाबिबा पई। ता माने नहि जे मो कथा सुनिकि भारत ए जिनस डिसीजन नेला कि आमे रशिया एगेंस्ट भोट करिवा। एक्चुअली आमे कहि परिबा भारतर प्रिंसिपल से या ଭାରତର ଫଣ୍ଡାମେଣ୍ଟାଲ ସେଇଆ କି ଭାରତ ସବୁବେଳେ ଭାରତକୁ ହିଁ ଉପରେ ରଖେ। ଅଲଗା ଯେକୌଣସି ଦେଶ ହେଇଯାଉ କିମ୍ବା ଭାରତର ଯେକୌଣସି ସରକାର ଥାଉ ସେଇଟା ମ୍ୟାଟର ନୁହେଁ। ଭାରତର ସ୍ୱାର୍ଥ ଆକ୍ଚୁଆଲି ସବୁବେଳେ ଉପରେ ରହିବା ଦରକାର। ସେଇ ସ୍ୱାର୍ଥ ପାଇଁ, ଭାରତର ସ୍ୱାର୍ଥ ପାଇଁ ଯେଉଁଠି ଭୋଟ ଦେବାକୁ ପଡ଼ିବ ଭୋଟ ଦେବା, ଯେଇଠି ଭୋଟ ଦେବାକୁ ପଡ଼ିବନି ସେଇଠି ଦେବାନି। ଆଇଦର ସେ ଭାରତ ହେଇଯାଉ କିମ୍ବା ଇଣ୍ଟରନ୍ୟାସନାଲ ଲେଭେଲରେ ହେଇଯାଉ। ତେଣୁ ଏକ୍ଜାକ୍ଟଲି ସେଇଭଳିଆ କିଛି ବର୍ତ୍ତମାନ କଥା ହେଇଛି, ଯାହାଫଳରେ କି ଭାରତ ଚୁଜ୍ କରିଛି କିମ୍ବା ଭାରତ ଭାବିଛି କି ରଷିଆ ଏଗେନ୍ଷ୍ଟରେ ଭୋଟ କରିବାଟା ଆମ ପାଇଁ ବିପଦମୁକ୍ତ କିମ୍ବା ଠିକ୍ଠାକ୍। କ'ଣ କଥା କହୁଛି ଜାଣିବା। ଓକେ, ଆପଣ ଦେଖିପାରୁଥିବେ ଟାଇମ୍ସ ଅଫ୍ ଇଣ୍ଡିଆର ଆର୍ଟିକିଲ, ଫର୍ ଦ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଭୋଟ୍ ଏଗେନ୍ଷ୍ଟ ରଷିଆ ଇନ୍ ଦ ୟୁଏନ୍ଏସ୍ସି ଅନ୍ ଦ ୟୁକ୍ରେନ୍। ତ କଥା ଉଠୁଛି, ବର୍ତ୍ତମାନ ୟୁଏନ୍ଏସ୍ସିରେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନ୍ସିଲ୍ରେ ଗୋଟେ ପ୍ରପୋଜାଲ୍ ଥିଲା। ପ୍ରପୋଜାଲ୍ଟା ଏଇଆ ଯେ କି ଆମେ ୟୁକ୍ରେନ୍ର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଜେଲେନ୍ସ୍କି, ତ ତାଙ୍କୁ କିଛି କହିବା ପାଇଁ ଚାନ୍ସ ଦେବା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନ୍ସିଲ୍। କାରଣ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନ୍ସିଲ୍ରେ ଯେକୌଣସି କଥା ପଡ଼େ, ଯେକୌଣସି ଚର୍ଚ୍ଚା ହୁଏ, ପୁରା ବିଶ୍ୱର ଭାବାଯାଏ କି ଏଇଟା ସବୁଠାରୁ ବଡ଼ କଥା ରହିଛି କିମ୍ବା ବଡ଼ ଚର୍ଚ୍ଚା ରହିଛି। ତ ସେହି ଅନୁସାରେ ଅଲଗା ଦେଶମାନେ ଆକ୍ଚୁଆଲି ପ୍ଲାନ୍ କରନ୍ତି କି ଏ କଥା କ'ଣ ରହିଛି। ତେଣୁ ଆମେ କହିପାରିବା ଏଇ ଯେଉଁ ଭୋଟ୍ ପ୍ରକାର ଥିଲା ଏଇଟା କେବଳ ଗୋଟେ ପ୍ରୋସିଜୁରାଲ୍ ଭୋଟ୍ ଥିଲା। ତା ମାନେ ନୁହେଁ ଯେ କିଛି ଆମେଣ୍ଡମେଣ୍ଟ ହେଉଥିଲା କିମ୍ବା କିଛି ରିଜଲ୍ୟୁସନ୍ ହେଉଥିଲା କିମ୍ବା କିଛି ଏଗ୍ରିମେଣ୍ଟ ହେଉଥିଲା, ସେମିତି ବିଲକୁଲ କିଛି ନଥିଲା। ଏଇଟା ଗୋଟେ ପ୍ରୋସିଜୁରାଲ୍ ଭୋଟ୍ ଥିଲା। ତ ଏଇଠି କେବଳ ଆକ୍ଚୁଆଲି ୟୁକ୍ରେନ୍କୁ କଥା କହିବା ପାଇଁ ଦିଆଯିବ କି ନାହିଁ ତାରି ଉପରେ ଗୋଟେ ଭୋଟିଂ କରାହେଉଥିଲା। ସେଇ ଭୋଟିଂରେ 15 ମେମ୍ବର ଆକ୍ଚୁଆଲି ଭୋଟ୍ ଦେବାର ଥିଲା। 15 ମେମ୍ବର କିଏ ନା, 5 ହେଉଛନ୍ତି ୟୁଏନ୍ଏସ୍ସିର ପର୍ମାନେଣ୍ଟ ମେମ୍ବର, ବାକି 10 ହେଉଛନ୍ତି ନନ୍ ପର୍ମାନେଣ୍ଟ ମେମ୍ବର। ବର୍ତ୍ତମାନ ଭାରତ ହାତରେ ଆକ୍ଚୁଆଲି ନନ୍ ପର୍ମାନେଣ୍ଟ ମେମ୍ବର ଅଛି, ଇନ୍ ଦ ସେନ୍ସ ଏଇ ଯେଉଁ 10 ଭିତରୁ ଭାରତ ବି ଜଣେ ମେମ୍ବର ଅଛି। ଏଇ ଯେଉଁ 15 ଭୋଟ୍ ହେଲା ବର୍ତ୍ତମାନ, ସେଥିରୁ 13 ଆକ୍ଚୁଆଲି କହିଛନ୍ତି ହଁ, ୟୁଏନ୍ଏସ୍ସି କିମ୍ବା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନ୍ସିଲ୍ରେ ଜେଲେନ୍ସ୍କି କିମ୍ବା ୟୁକ୍ରେନ୍ର ପ୍ରେସିଡେଣ୍ଟକୁ କହିବା ପାଇଁ ଦିଆଯିବା ଦରକାର। ତାଙ୍କର କ'ଣ ଦୁଃଖ ଅଛି କିମ୍ବା ରଷିଆ ତାଙ୍କ ଉପରେ କେମିତି ଇନଭେଟ୍ କରୁଛି, ଆଟାକ୍ କରୁଛି, ସେ କଥା ସେ କହିବା ଦରକାର। ବାକି ଜଣେ ଗୋଟିଏ ଦେଶ ସିଏ ଯିଏକି ଆମେ କହିପାରିବା ୟୁକ୍ରେନ୍ ଏଗେନ୍ଷ୍ଟରେ ଭୋଟ୍ ଦେଇଥିଲା, ସେ ହେଉଛି ରଷିଆ। ଅଫକୋର୍ସ ଯେହେତୁ ରଷିଆ କଥା କୁହାହେଉଛି ତ ରଷିଆ ଏଗେନ୍ଷ୍ଟରେ ଭୋଟ୍ ଦେବ। ବାକି ଯେଉଁ ଆଉ ଗୋଟେ ଦେଶ ରହିଲା ଚାଇନା, ଚାଇନା ଆକ୍ଚୁଆଲି ନ୍ୟୁଟ୍ରାଲ୍ ରହିଯାଇଥିଲା, କିଛି କହିନଥିଲା, ଭୋଟ୍ ଦେଲା ୟା ଦେଲାନି ନୁହେଁ, ସେ ଆକ୍ଚୁଆଲି ଆବଷ୍ଟେନ୍ କରିନେଲା। ତେଣୁ ଭାରତ ଯେଉଁ ୟା ଏଗେନ୍ଷ୍ଟରେ ଭୋଟ୍ ଦେଲା ସେ କଥା ବର୍ତ୍ତମାନ ଭାରତ ଏଇ କଥା କହୁଛି ଯେ ଆମେ ରଷିଆ ଏଗେନ୍ଷ୍ଟରେ ବିଲକୁଲ ଭୋଟ୍ ଦେଇନାହୁଁ, ଆମେ ହଁ ମାରିଲୁ ଏଇ କଥାରେ କି ଆମେ କହିଲୁ ଜେଲେନ୍ସ୍କିକୁ କଥା କହିବା ପାଇଁ ୟୁଏନ୍ଏସ୍ସିରେ ଚାନ୍ସ ଦିଆଯାଉ, ସେଇଟା ଆକ୍ଚୁଆଲି ରଷିଆ ଏଗେନ୍ଷ୍ଟରେ ନୁହଁ। ଆଉ ଆମେ ବି ଯଦି ବି ଭୋଟ୍ ଦେଇନଥାନ୍ତୁ, 12 ଭୋଟ୍ ହେଇଥାନ୍ତା, 12 ଭୋଟ୍ ହେଲେ ବି ଆକ୍ଚୁଆଲି ଜିତି ଯାଇଥାନ୍ତି କିଏ ନା ଜେଲେନ୍ସ୍କି। ତେଣୁ ଆପଣ ଭାବୁଥିବେ କି ଭିଟୁ ପାୱାର ଅଛି, ଯେହେତୁ ପର୍ମାନେଣ୍ଟ ମେମ୍ବର ରଷିଆ ଚାଇନା, ଏମାନଙ୍କ ହାତରେ ଭିଟୁ ପାୱାର ଅଛି। ଭିଟୁ ପାୱାରରେ ଯେକୌଣସି ପର୍ମାନେଣ୍ଟ ମେମ୍ବର ଗୋଟିଏ ଆକ୍ଚୁଆଲି ଯଦି ଭୋଟ୍ ଏଗେନ୍ଷ୍ଟରେ କରିବେ ସେ କଥା ହେବା କଥା ନୁହେଁ। ତେଣୁ ପ୍ରଥମରୁ ମୁଁ ଆପଣଙ୍କୁ କହିଲି ଏଇଟା ଆକ୍ଚୁଆଲି ଗୋଟେ ପ୍ରୋସିଜୁରାଲ୍ ଭୋଟ୍, ଏଇଠି ଭିଟୁ ପାୱାର ନାହିଁ, କାରଣ ଏଇଠି ଜଣକୁ କେବଳ ତା'ର ମତାମତ ରଖିବା ପାଇଁ ଦିଆଯିବ। ତେଣୁ ଯଦି ବର୍ତ୍ତମାନ ଦେଖା ହେବ, ପର୍ସନାଲି ମୋ ମତରେ ତ କହିବି ତ ଭାରତ ଆକ୍ଚୁଆଲି ପ୍ରପର୍ ଡିସିସନ୍ ନେଇଛି, ବଟ୍ ଷ୍ଟିଲ୍ ଆପଣଙ୍କୁ ଆକ୍ଚୁଆଲି କ'ଣ ଲାଗୁଛି ଭାରତ ଯେଉଁ ବର୍ତ୍ତମାନ ଡିସିସନ୍ ନେଲା ଆକ୍ଚୁଆଲି ରଷିଆର ଯେଉଁ ଏଗ୍ରେସନ୍ ରହୁଛି, କାରଣ ୟୁକ୍ରେନ୍ର ଇଣ୍ଡିପେଣ୍ଡେନ୍ସ ଡେ ଦିନ ମିସାଇଲ୍ ମାଡ଼ କରିକି ତାଙ୍କୁ 22 ମାରିଲା, ପ୍ଲସ୍ 50 ଘାଇଲ ଅଛନ୍ତି। ତେଣୁ ଏସବୁ କଥା କେଉଁଠି ନା କେଉଁଠି ଆମେ ରଷିଆକୁ ଭଲ ପାଇଲେ ବି ମାନିବାକୁ ପଡ଼ିବ, ରଷିଆ ଠିକ୍ଠାକ୍ କରୁନାହିଁ। ତେଣୁ ଅଫକୋର୍ସ ଭିଡ଼ିଓ ରଖିବା ପୂର୍ବରୁ ଆପଣଙ୍କ ରାୟ ଜାଣିବା ପାଇଁ ଚାହିଁବି କି ଭାରତ ଯେଉଁ ପାଥରେ ପୂର୍ବରୁ ଚାଲୁଥିଲା ସେଇ ପାଥଟା ଭାରତ ପାଇଁ ଠିକ୍ ଥିଲା, ଆମେ ତା ମାନେ ଭୋଟ୍ କରିଥାନ୍ତେ ରଷିଆ ପାଇଁ, ୟା ଫିର୍ ବର୍ତ୍ତମାନ ଯେଉଁ ଡିସିସନ୍ ନେଇଛି ସେଇଟା ଠିକ୍ ନେଇଛି। ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଲେଖନ୍ତୁ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।